କାଶ୍ମୀରର ଶ୍ରୀନଗରରେ 21 ଅକ୍ଟୋବରରୁ 24 ଅକ୍ଟୋବର ପର୍ଯ୍ୟନ୍ତ ହୋଇଥିବା ଜାତୀୟ ପଞ୍ଚକସିଲଟ ଚାମ୍ପିଅନସିପ୍ରେ 30ଟି ରାଜ୍ୟର ଖେଳାଳି ଭାଗ ନେଇଥିଲେ। ଏଥିରେ ଓଡ଼ିଶା 3ଟି ପଦକ ହାସଲ କରିଛି। ସେଥିମଧ୍ୟରୁ କେନ୍ଦୁଝର ଜିଲ୍ଲାର ବଡ଼ବିଲ୍ ପୌରପାଳିକାର ୱାର୍ଡ ନମ୍ବର 6ର ବିକାଶ ନାୟକ ବ୍ରୋଞ୍ଜ ପଦକ ଜିତି ଆଜି ଆସି ବଡ଼ବିଲ୍ରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବଡ଼ବିଲ୍ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ସ୍ୱାଇଁ ପଦକ ଜିତିଥିବା ସଚିନ ନାୟକଙ୍କୁ ମିଠା ଖୁଆଇ ସମ୍ବୋଧନ କରିଥିଲେ। ଏହାସହ ବଡ଼ବିଲ୍ ପୌର ଅଧିକାରୀ ଶ୍ରୀଯୁକ୍ତ ଅଭିଷେକ ପଣ୍ଡା ମଧ୍ୟ ସମ୍ବୋଧନ କରିବା ସହ ପ୍ରେରଣା ଦେଇଥିଲେ। ଟିମ୍ ଯାଇଥିଲା କାଶ୍ମୀର ଖେଳିବା ପାଇଁ, ଆଉ ଟୋଟାଲ୍ ଆମର ଓଡ଼ିଶାରୁ 15 ଜଣ ପାର୍ଟିସିପେଟ୍ କରିଥିଲେ ସିଲେକ୍ସନ୍ ହେଇକିନା, କ୍ୱାଲିଫାଇ ହେଇକିନା। ସେଥିରେ ଆପଣଙ୍କର 3 ଜଣ ଯେ ଆମର ଓଡ଼ିଶାରୁ ମେଡ଼ାଲ୍ ଆଣିଛନ୍ତି, ବ୍ରୋଞ୍ଜ ମେଡ଼ାଲ୍। ଫାର୍ଷ୍ଟ ଆମର କେଉଁଝର ଡିଷ୍ଟ୍ରିକ୍ଟରେ ବିକାଶ ନାୟକ ଅଣ୍ଡର 45 କେଜିରେ ସେ ବ୍ରୋଞ୍ଜ ମେଡ଼ାଲ୍ ଆଣିଛନ୍ତି। ସେ 4ଟା ଫାଇଟ୍ କରିଥିଲେ ତାଙ୍କର, ମାନେ 4ଟା ଫାଇଟ୍ରେ 3ଟା ଫାଇଟ୍ ସେ ଜିତିଛି, ପ୍ଲସ୍ ଫୋର୍ଥ ଫାଇଟ୍ ଯାହା ଥିଲା ସେ 3 ପଏଣ୍ଟରେ ସେ ହରିହା ମାନେ ହାରିଯାଇଛି। ବଡ଼ ଖୁସି ଇଏ କି ଓଡ଼ିଶା ସେ 3 ଜଣ ଜିତେ ଅର୍ ଉସମେ ଏକ ହମାରି ବଚ୍ଚି ବି ଜିତି ସୁନ୍ଦରଗଡ଼ କି ଓ ଏକଠୁ ଦିଖାୟା କି ଆଜକାଲ ଲଡ଼କା ସେ ଲଡ଼କି ବି ଜ୍ୟାଦା ଆଗେ ହେ, ଲଡ଼କି ଲୋକ ବି ଏକ ଗେମ୍ ଖେଲ ରହି ହେ, ତ ୟେ ହମାରି ଗର୍ବ କା ବାତ ଓଡ଼ିଶା କେ ଲିଏ। ଉସକେ ବାଦ ଆପକେ ମିଡ଼ିଆ କେ ମାଧ୍ୟମ ସେ ମେ ଜାନକାରୀ ଦେନା ଚାହତା ହୁଁ କି ମୁଝେ ଜେସେ ଜାନକାରୀ ମିଲା ହମାରେ ଜୋ ଡିଷ୍ଟ୍ରିକ୍ଟ ହମାରେ ଜେନେରାଲ ସେକ୍ରେଟରୀ ଅଭିଷେକ ଗୁପ୍ତା କେ ଦ୍ୱାରା ସେ କି ହମାରେ ବିଚ ମେ ମୟୂରଭଞ୍ଜ କେ ଯୋ ହମାରେ ଦେଶ କେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁର କେ ଉନକେ ଏରିଆ ସେ ବି ଏକ ବଚ୍ଚା ଜିତା, ତୋ ହମାରେ ଲିଏ ଓଡ଼ିଶା ବାସିଓ କେ ଲିଏ ପୁରା ଗର୍ବ କା ବିଷୟ କି ହମାରେ ଓଡ଼ିଶା ବାସୀ ସେ 3 ବ୍ରୋଞ୍ଜ ମେଡ଼ାଲ ଲାଏ। ୟେ ହମାରେ ଲିଏ ବହୁତ ଗର୍ବ କି ବାତ ହେ ଆଉ ମେ ଆଗେ ବି ଲୋକ ସେ ମେ ଭଗବାନ ସେ ପ୍ରାର୍ଥନା କରୁଁ ଏ ଲୋକ ଆଗେ ବଢ଼େ ଅର୍ ସ୍ପୋର୍ଟସ କୋଟା ମେ ଏ ଲୋକ କୁଛ ତମାମ ସରକାର କି ତରଫ ସେ ଇନକୁ କୁଛ ନୌକରୀ ମିଲେ ୟା କୁଛ ଯୋଗଦାନ ମିଲେ। ସରକାର ବହୁତ ଅଚ୍ଛା କାମ କର ରହା ହେ, ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟ କେନ୍ଦ୍ର ଗଭର୍ଣ୍ଣମେଣ୍ଟ ଦୋନୋ ଅଚ୍ଛା କାମ କର ରହା ହେ, ଦୋନୋ ତରଫ ସେ କହିଁ ସେ ବି ଇନକୁ ଅଗର ୟେ ସ୍ପୋର୍ଟସ କୋଟା ମେ ଆଜ ଖେଲ କେ ଅଗର ହମାରେ ଓଡ଼ିଶାବାସୀ ଆଉ ଦେଶବାସୀ କା ନାମ ଅଗର ଉଚ୍ଚା କରତେ ହେଁ ତ ଇନକୁ ଇନକା ହକ ବନନା ମିଲନା ଚାହିଏ, ଇନକୁ ସ୍ପୋର୍ଟସ କୋଟା ମେ କୁଛ କାମ ବି ମିଲନା ଚାହିଏ ତାକି ଆଗେ ଇନକା ପରିବାର ବି ଚଲେ ଅର୍ ଆଗେ କୋଈ ବି ବଚ୍ଚା ଆଗେ ଆଗେ ଇସମେ ଆଗେ କୋ ବଚ୍ଚା କୋ ସ୍ପିଡ୍ ମିଲତା ହେ କି ନି, ଅଗର ହମ ଅଚ୍ଛା ଗେମ୍ ଖେଲେଙ୍ଗେ ତ ହମକୁ ନୌକରୀ ମିଲେଗା। ଯଦି ସରକାର ସହାୟତା କରିବେ ତେବେ ଆନ୍ତର୍ଜାତୀୟ ଚାମ୍ପିଅନସିପ୍ରେ ଭାଗ ନେଇ ଭାରତ ପାଇଁ ପଦକ ଆଣିବେ। ଏମିତିରେ ଅଧିକାଂଶ ସମୟରେ ଅଭିଷେକ ଗୁପ୍ତାଙ୍କ ଛାତ୍ର ପଦକ ଜିତି ବଡ଼ବିଲ୍ ପାଇଁ ସେ ଗୌରବ ଆଣିଛନ୍ତି। କୋଚ୍ ଅଭିଷେକ ଗୁପ୍ତା କହିଛନ୍ତି ଯେ ତାଙ୍କ ଖେଳାଳିଙ୍କ ପାଇଁ ରାଜ୍ୟ ସରକାର ସହାୟତା କଲେ ଆଗାମୀ ଦିନରେ ଓଡ଼ିଶା ତଥା ଦେଶ ପାଇଁ ସେମାନେ ପଦକ ଆଣିବେ। କେନ୍ଦୁଝର ବଡ଼ବିଲ୍ରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।